ଲାଇଟ୍ର ବେଗ ହେଉଛି 3 × 10⁸ ମିଟର ପର୍ ସେକେଣ୍ଡ। ଯଦି ପୃଥିବୀ ଉପରେ ସୂର୍ଯ୍ୟର କିରଣ ପଡ଼ିବା ପାଇଁ ସମୟ ଲାଗେ କେତେ ଆମକୁ 5 × 10⁻² ସେକେଣ୍ଡ ଲାଗେ, ତାହେଲେ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା କେତେ? ଆମେ ଏଇଟା କେମିତି ବାହାର କରିବା? ଆମେ ବର୍ତ୍ତମାନ ଗୋଟେ ଫର୍ମୁଲା ଜାଣିଛେ, ତାହେଲେ ଆମେ ଦୂରତା ବାହାର କରିବା। ଦୂରତା ସମାନ କେତେ? ହେଉଛି ବେଗ ଗୁଣନ ସମୟ। ତାହେଲେ ଏଇଟା ହେଉଛି ଆମର ସୂତ୍ର, ଯେଉଁଟାକି ଆମେ ଦୂରତା ବାହାର କରିବା ପାଇଁ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଦୂରତା। ତାହେଲେ ଦେଖ, ଆମେ ବର୍ତ୍ତମାନ ଦୂରତା ବାହାର କରିବା, ଲେଖିବା ବେଗ। ତାହେଲେ ଏ ବେଗଟା କେତେ? ତାହେଲେ ଏ ବେଗଟା ତୁମର ହେଉଛି କେତେ, ବେଗ ବା ଭେଲୋସିଟି ଯେଉଁଟା କହୁଛ ସେଇଟା ହେଉଛି କେତେ? 3 × 10⁸। ଲେଖିଦିଅ 3 × 10⁻¹⁰ର ଘାତ ହେଉଛି 8, ଯେଉଁଟାକି ଏହାର ୟୁନିଟ୍ ହେଉଛି କେତେ ବା ଏକକ ହେଉଛି ମିଟର ପର୍ ମିଟର ବାଇ ସେକେଣ୍ଡ ଗୁଣନ। ଏଠି ଆମର ସମୟ କେତେ? ତାହେଲେ ଆମକୁ ସମୟ କେତେ ଦେଇଛି ସେ, ଏଇଟା ହେଉଛି ଆମର ସମୟ ହେଉଛି କେତେ ନା 5 × 10⁻², 5 × 10⁻² କେତେ 2, ଯେଉଁଟାକି ତୁମର ସେକେଣ୍ଡରେ ଆସିବ। ଓକେ, ତାହେଲେ ସେକେଣ୍ଡ ଏଠୁ ସେକେଣ୍ଡ କଟିଗଲା। ତାହେଲେ ଆମେ ଏକକଟା ପାଇବା କେଉଁଥିରେ ନା ଏକକଟା କାଲି ମିଟରରେ ପାଇବା। ତାହେଲେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ କ'ଣ କରିବା, ଏଠି 3 ଅଛି, ଏଠି 3 ଅଛି, ଏମାନେ ହେଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ଏ ଦୁଇଟାକୁ ଗୋଟେ ପାର୍ଶ୍ୱ ଗଣିବା, 3 × 5। ସେହିଭଳି ଭାବରେ ତାହେଲେ ତୁମର ଦଶମିକ ସଂଖ୍ୟା କେତେ ରହିଲା, 10ର ଦଶମିକ ହେଉଛି ଘାତ, ଗୋଟେ ହେଲା 10⁻¹⁸ ଗୁଣନ 10⁻²। ତାହେଲେ ଆମେ ଏଠି କ'ଣ ପାଇବା, 5 × 3 କେତେ ହେଇଗଲା, 15 ଗୁଣନ, ଏଠି ଯେଉଁ 10 ଅଛି 10ର ଆଧା ଦୁଇଟା ସମାନ ଅଛି, ତାହେଲେ ଘାତ ଦୁଇଟା ମିଶିଯିବ, 8 + 2 ସମାନ କେତେ ହେଇଯିବ, ଏଇଟା 10 ହେଇଯିବ। ତାହେଲେ ବର୍ତ୍ତମାନ ତୁମେ ପାଇଗଲ 15 × କେତେ 10⁻¹⁰। ତ ଏଇଟାକୁ ତୁମକୁ ପଚରାଯାଏ ତ ପିଲାମାନେ ଏଇଟା ତୁମ ସାଇଣ୍ଟିଫିକ୍ ନୋଟେସନ୍ ବା ବୈଜ୍ଞାନିକ ପଦ୍ଧତିରେ ଆମେ ଏକେ ଦର୍ଶାଇବା। ତାହେଲେ କ'ଣ କରିବା, ଏଇ ଯେଉଁ ସଂଖ୍ୟାଟାକୁ ତୁମେ କରିବ, କ'ଣ 15 ଅଛି 15, ମାନେ ଯେଉଁଟାକି 10 ବଡ଼ ଅଛି, ତାହେଲେ ମୁଁ କ'ଣ କରିବି, ଏଇ ସଂଖ୍ୟାରେ 15କୁ 10 ଦ୍ୱାରା ହରଣ କଲି, ଇଣ୍ଟୁ କେତେ କଲି, 10 ଦ୍ୱାରା ଗୁଣନ କଲି, ଏବଂ ମୋର ଅଛି କେତେ ଏଠି 10⁻¹⁰। ଏଥର ବୁଝିପାରିଲା, ଯେତେବେଳେ ମୁଁ ଗୋଟେ ସଂଖ୍ୟାକୁ 10 ଦ୍ୱାରା ହରଣ କରୁଛି, ତାହେଲେ ଦଶମିକ ବିନ୍ଦୁ ତାର କ'ଣ ହେବ, ଯଦି ବର୍ତ୍ତମାନ ଦଶମିକ ବିନ୍ଦୁ ତାର କେଉଁଠି ଅଛି, ଦେଖ ଏଇ ପୋଜିସନ୍ ଅଛି ବା ଲାଷ୍ଟ ପୋଜିସନ୍ରେ, ତାହେଲେ ସିଏ କ'ଣ ହେବ, କାରଣ 15.00 ଅଛି ନା, ତାହେଲେ ଏଇ ଦଶମିକ ବିନ୍ଦୁଟା ଗୋଟେ ଘର ପଛକୁ ଆସିବ, ତାହେଲେ ଏଇ ଜାଗାକୁ ପଳାଇ ଆସିବ। ତାହେଲେ ଆର ମୂଲ୍ୟ କେତେ ହେଲା, ଦେଖ ଆର ମୂଲ୍ୟ ହୋଇଯିବ 1.5 ଇଣ୍ଟୁ, ଏଇ କ'ଣ ହେଲା, ମୁଁ ଗୋଟେ 10 ଗୁଣନ କରିଛି, ତାହେଲେ ଆର ଘାତ 10, ତାହେଲେ ମିଶିଗଲା କେତେ ହେଲା 10 + 1, ତା'ମାନେ କେତେ ହେଲା, ଆର ଘାତ ହେଲା 11। ତାହେଲେ ବୁଝିପାରିଲେ ପିଲାମାନେ, ତାହେଲେ ଏଇଟା ଏକକ ଆସିବ କେତେ ମିଟରରେ, ଯେଉଁଟାକି ଆମେ ସାଇଣ୍ଟିଫିକ୍ ନୋଟେସନ୍ ବା ବୈଜ୍ଞାନିକ ପ୍ରଣାଳୀରେ ପ୍ରକାଶ କଲେ ହେଲା ଦୂରତା ସୂର୍ଯ୍ୟ ଏବଂ ପୃଥିବୀ ଦୂରତା ହେଉଛି 1.5 × 10⁻¹⁰ ମିଟର।